ଅଲଗା ହେଲେ ସାତ୍ତିକ ଓ ରାଧିକା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ଏନ୍ ଜି ଅପଡ଼େଟକୁ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଓଡ଼ିଶାର ବହୁ ଚର୍ଚ୍ଚିତ ସିରିଏଲ ନୂଆ ବୋହୂର ଆଗାମୀ ଅଧ୍ୟାୟରେ କ'ଣ ହେବ। ତେବେ ରାଜ ରାଜେନ୍ଦ୍ରଙ୍କ ଷଡ଼ଯନ୍ତ୍ରରେ ଫସି ଯାଇଛନ୍ତି ସାତ୍ତିକ ଏବଂ ସେ ଏବେ ରାଧିକାଙ୍କୁ ଘୃଣା କରିବା ଆରମ୍ଭ କରିଛନ୍ତି। ତେବେ ରାଧିକା ଏବଂ ଜଗାଙ୍କ ସମ୍ପର୍କକୁ ନେଇ ସନ୍ଦେହ ଘରରେ ଅଛନ୍ତି ସାତ୍ତିକ। ଏପଟେ ନିଆଁରେ ଘିଅ ଢାଳିଲା ଭଳି ରାଜ ରାଜେନ୍ଦ୍ର ସାତ୍ତିକଙ୍କ ମନରେ ଘୃଣାଭାବ ସୃଷ୍ଟି କରିଛନ୍ତି। ସିରିଏଲଟି ଆଗକୁ ଏକ ରୋମାଞ୍ଚକ ମୋଡ଼ ଆଡ଼କୁ ଗତି କରୁଛି। ଦେଖାଯାଉ ସାତ୍ତିକ ରାଜ ରାଜେନ୍ଦ୍ରଙ୍କ ଷଡ଼ଯନ୍ତ୍ରରେ ଫସୁଛନ୍ତି କି ସେ ରାଧିକାଙ୍କୁ ପୁଣି ଥରେ ଭଲ ପାଉଛନ୍ତି। ତେବେ ଆପଣଙ୍କୁ ନୂଆ ବୋହୂ ସିରିଏଲଟି କେମିତି ଲାଗେ ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ, ଏବଂ ସିରିଏଲ ଏବଂ ସିନେମା ଦୁନିଆର ଚଟପଟା ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।